କେହୁ ଟିଭି। ଆଚ୍ଛା ପିଲାମାନେ, ତମେମାନେ ତ ଦିନେ ହେଲେ ବି କେହି କାହାକୁ ଛଡ଼ା ଛଡ଼ି ହଉନ। ସବୁଦିନ ଗପ ଶୁଣିବାକୁ ସାଙ୍ଗ ହେଇ ଆସୁଛ, ସାଙ୍ଗ ହେଇ ବସୁଛ, ଗପ ଶୁଣୁଛ, ପୁଣି ସାଙ୍ଗ ହେଇ ଯାଉଛ। ଆଈ, ଆମେ ପରା ଭଲ ସାଙ୍ଗ। ଆମେ ପରସ୍ପରକୁ ଖୁବ୍ ଭଲ ପାଉ। କିଏ କାହାକୁ ଛାଡ଼ି କେମିତି ରହିବୁ କହିଲ? ହଁ ଆଈ, ଅଜୁ ଠିକ କହୁଛି। ସାଙ୍ଗମାନଙ୍କ ଭିତରେ କିଏ ଭଲ ସାଙ୍ଗ, କିଏ ଖରାପ ସାଙ୍ଗ ଏମିତିରେ ଜଣାଯାଏ ନାହିଁ। ଆଉ କେମିତି? ବିପଦ ସମୟରେ ଜଣାଯାଏ କିଏ ପ୍ରକୃତରେ ଭଲ ସାଙ୍ଗ ଆଉ କିଏ ଖରାପ ସାଙ୍ଗ। ସାଙ୍ଗ ତ ସାଙ୍ଗ, ପୁଣି ଖରାପ ସାଙ୍ଗ କ'ଣ? ଏମିତି ବି ଅନେକ ଅଛନ୍ତି, ସେମାନେ ସାଙ୍ଗ ବୋଲି ଛଳନା କରନ୍ତି, ମାତ୍ର ସେମାନଙ୍କ ଭିତରେ ଖଳ ସ୍ୱଭାବ, ଦୁଷ୍ଟ ବୁଦ୍ଧି ଆଉ ଆତ୍ମସ୍ୱାର୍ଥ ଲୁଚି ରହିଥାଏ। ସେମାନଙ୍କୁ ସହଜରେ ତମେ ଚିହ୍ନି ପାରିବନି। ବିପଦ ଆପଦ ସମୟରେ ସେମାନଙ୍କର ଅସଲ ରୂପ ଧରା ପଡ଼ିଯାଏ। ସେମିତିଆ ସାଙ୍ଗଠାରୁ ପିଲେ ସବୁବେଳେ ଦୂରେଇ ରହିବା ଭଲ। ଆଈ, ତମେ ଆମକୁ ଗପ କହିବ ନା ଏଇ କଥା କହୁଥିବ? ହଁ, ଗପ ତ କହିବି, କିନ୍ତୁ ଆଜି ମୁଁ ତମମାନଙ୍କୁ ଏମିତି ଗୋଟେ ମଜା ଗପ କହିବି, ତମେମାନେ ସେ ଗପରୁ ଜାଣିବ ପ୍ରକୃତ ସାଙ୍ଗ କିଏ ଆଉ ଛଳନାକାରୀ ଖଳ ସାଙ୍ଗ କିଏ। ମହାନଦୀ କୂଳରେ ଗୋଟେ ଘଞ୍ଚ ଜଙ୍ଗଲ। ସେ ଜଙ୍ଗଲରେ ହରିଣଟିଏ, ମୂଷାଟିଏ ଆଉ କାଉଟିଏ ତିନି ବନ୍ଧୁ ଥିଲେ। ମୂଷା ରହୁଥିବା ଗାତ ପାଖରେ ସେମାନେ ପ୍ରତିଦିନ ଏକାଠି ହୁଅନ୍ତି। କିଏ କ'ଣ ଖାଇଲା, କିଏ କ'ଣ ଦେଖିଲା, କିଏ କ'ଣ ଶୁଣିଲା, ସବୁ କଥା ମନ ଖୋଲି ଗପନ୍ତି, ଭାରି ମଜା କରନ୍ତି। ହେଲେ କିଛି ଦିନ ପୂର୍ବରୁ ତାଙ୍କ ଦଳରେ ଆସି ମିଶିଥାଏ ବିଲୁଆଟିଏ। ମୂଷା ଆଉ କାଉ ବିଲୁଆକୁ ସାଙ୍ଗ କରିବାକୁ ବିରୋଧ କରୁଥିବା ବେଳେ ହରିଣ କିନ୍ତୁ ସେ ଦୁହିଁକି ସବୁବେଳେ ବୁଝାଉଥାଏ। କା କା, ବୁଝିଲ ସାଙ୍ଗ, ମତେ ଗୋଟେ କଥା କାହିଁକି ଠିକ ଲାଗୁନି। କୋଉ କଥା କାଉ ଭାଇ? ଏଇ ବିଲୁଆ ଭାଇ କଥା ମ। କାଇଁ, କଣ ହେଲା କି? କା କା, ଆହେ ଆମେ ତିନି ଜଣ ତ ଅନେକ ଦିନରୁ ସାଙ୍ଗ। ଏଇ କେତେ ଦିନ ହବ ବିଲୁଆ ଭାଇ ଆସି ଆମ ସହିତ ମିଶୁଛି, ସାଙ୍ଗ ହଉଛି, କିନ୍ତୁ ମତେ କାହିଁକି ଠିକ ଲାଗୁନି। ମୁଁ ବି ସେଇ କଥା ଭାବୁଛି। ବିଲୁଆ ଭାଇର ହାବ ଭାବ କାହିଁକି କେମିତି କେମିତି ଲାଗୁଛି। ହଁ, ଆମ ତିନି ଜଣଙ୍କ ସହିତ ସେ ସାଙ୍ଗ ହବାଟା ମୁଁ ଜମା ପସନ୍ଦ କରୁନି। କା କା, ତମେ ସିନା ପସନ୍ଦ କରୁନା ମୂଷା ଭାଇ, ମୁଁ ଆଦୌ ଚାହୁଁନି ସେ ଆମ ସହିତ ସାଙ୍ଗ ହଉ ବୋଲି। କିନ୍ତୁ କାହିଁକି? ବିଲୁଆ ଭାଇ କାହାର କଣ କ୍ଷତି କଲା କି? କାହାର କିଛି କ୍ଷତି କରିନାହିଁ ଯେ। ପୁଣି ଯେ କଣ? ଆମେ ଏ ବଣରେ ଯେତେ ପଶୁ ପକ୍ଷୀ ଅଛୁ ପରସ୍ପର ସହିତ ବନ୍ଧୁତା ରଖି ଚଳିଲେ କ୍ଷତି କଣ? ପ୍ରଥମେ ମୂଷା ଭାଇ ଆଉ ତମେ ସାଙ୍ଗ ହେଲ, ତାପରେ ମୁଁ ତମ ମାନଙ୍କ ସହିତ ସାଙ୍ଗ ହେଲି, ଏବେ ବିଲୁଆ ଭାଇ ଆମ ସହିତ ସାଙ୍ଗ ହେଲା, ହୁଏତ କାଲି ଠେକୁଆ ଭାଇ ଆମ ସହିତ ସାଙ୍ଗ ହେବ, ତା ପରଦିନ ନେଉଳ ଭାଇ, ତାପରେ ଏମିତି ଅନେକ ପଶୁ ପକ୍ଷୀ ଆମ ସହିତ ବନ୍ଧୁତା କରିପାରନ୍ତି। କା କା, ଆପତ୍ତି ନାହିଁ, ବରଂ ଭଲ, କିନ୍ତୁ ବିଲୁଆ ଭାଇ ଉପରେ ମୋର ଟିକେ ସନ୍ଦେହ ରହୁଛି। ମୋର ବି। କିନ୍ତୁ ମୋର ତ କିଛି ସନ୍ଦେହ ନାହିଁ। ତା ଛଡା ଯିଏ ସାଙ୍ଗ ହେଲା ସେଠି ଆଉ ସନ୍ଦେହ ପୁଣି କଣ? ହରିଣ ଭାଇ, ତମେ ଭାରି ସରଳ ବିଶ୍ୱାସୀ। ତା ଛଡା ମଣିଷ ମାନଙ୍କ ଠାରୁ ତମେ ଦୂରରେ ରହୁଛ। ମୁଁ ଆଉ ମୂଷା ଭାଇ ମଣିଷ ମାନଙ୍କ ସାଙ୍ଗେ ନ ମିଶିଲେ ବି ସେମାନଙ୍କ କଥାବାର୍ତ୍ତାରୁ ଆମେ ଜାଣୁ ବିଲୁଆ ଭାରି ଧୂର୍ତ୍ତ। ତାକୁ ମଣିଷ ମାନେ ଜମା ବିଶ୍ୱାସକୁ ନିଅନ୍ତି ନାହିଁ। ସେମାନଙ୍କ କଥାରୁ ଆମକୁ କଣ ମିଳିବ? ହେଲା, ମଣିଷ ମାନଙ୍କ କଥା ଛାଡ଼, ଆମ ଏଇ ବଣରେ କୌଣସି ପଶୁ ପକ୍ଷୀ ତାକୁ ସାଙ୍ଗ କରନ୍ତିନି, କାରଣ ତାର ବହୁତ ମନ୍ଦ ବୁଦ୍ଧି ଅଛି। ସେ ଭାରି ସ୍ୱାର୍ଥପର ବୋଲି ସମସ୍ତେ ଜାଣନ୍ତି। କା କା, ଚୁପ୍ ଚୁପ୍, ବିଲୁଆ ଭାଇ ଆସୁଛି, ସେ ଆମ କଥାବାର୍ତ୍ତା ଶୁଣିଦେବ। ଓକେ ହୋ, ଓକେ ହୋ, ଓକେ ହୋ, ଓକେ ହୋ। ଆରେ ତମେ ମାନେ ସମସ୍ତେ ଆସିଗଲଣି? ମୁଁ ଭାବିଲି ଏତେ ସକାଳୁ ବୋଧେ କେହି ଆସିନଥିବ, ସେଇଥିପାଇଁ ମୁଁ ଡେରି କରି ଆସିଛି। ଆଉ ସୁପ୍ରଭାତ ବିଲୁଆ ଭାଇ। କା କା, ଆଜି ଏତେ ଡେରି କାହିଁକି କଲ ମ? କଣ କାଲି ରାତିରେ କିଛି ଶିକାର ମିଳିଲାନି କି? ଓକେ ହୋ, ଓକେ ହୋ, ମୋର ଭାଗ୍ୟ ଖରାପ। ଆରେ ଆଉ କଣ ସେଦିନ ଅଛି ଶିକାର କରି ମାଂସ ଖାଇବ? ତା ଛାଡ଼, ମାଂସ କଥା ଛାଡ଼, ସିଏ ତ ସପନ ହେଲାଣି। ଆଜିକାଲି ମାଛ କଙ୍କଡ଼ା ବି ମିଳୁନାହାନ୍ତି। ତମ ମାନଙ୍କ ପରି ଏଇ ବଣର ଫଳମୂଳ ଖାଇ ବଞ୍ଚିବା କଥା। ଆମେ ତ ଆହୁରି ଦୁଃଖୀ। କାହିଁକି? ଏବେ ଫସଲ ପାଚିବାର ବେଳ, ହଁ। କିନ୍ତୁ ସବୁ ଫସଲ କ୍ଷେତରେ ଜଗୁଆଳି। ପାଚିଲା ଧାନର ସୁଆଦ ଏ ପାଟି କେବେଠାରୁ ଭୁଲିଗଲାଣି। ଠିକ କଥା ହରିଣ ଭାଇ, ମୋର ବି ସେଇ ଅବସ୍ଥା। କା କା, ମୁଁ କିନ୍ତୁ କହିବି ତମେ ସବୁ ଭୁଲ କରୁଛ। କିଓ, ଖାଇବା କଥା ତ ଗଣ୍ଡେ ଖାଇ ପେଟଟାକୁ ପୁରେଇ ଦେବ। ଯାହା ଯେତେବେଳେ ମିଳିଲା, ସେଥିପାଇଁ ଏତେ ଚିନ୍ତା କାହିଁକି? ହାଁ? ସକାଳୁ ସକାଳୁ କାଉ ଭାଇ ଗୋଟେ କୁକୁଡ଼ା ଛୁଆ ପାଇଯାଇଛି ତ, ସେଥିପାଇଁ ତାର ଆଉ ଖାଇବା ଚିନ୍ତା ନାହିଁ। ଆ, କଣ କହିଲ ମୂଷା ଭାଇ, କଣ କହିଲ? କୁକୁଡ଼ା ଛୁଆ? କୁକୁଡ଼ା ଛୁଆ କୋଉଠୁ ପାଇଲ କାଉ ଭାଇ? କା କା, ଏଇ ବଣ ମୁଣ୍ଡରେ ଗୋଟେ ଚାଷୀ ଘର ଅଛି, ସେ ବହୁତ କୁକୁଡ଼ା ରଖିଛି। ସକାଳୁ ସକାଳୁ ସେଇଠି ଗୋଟେ କୁକୁଡ଼ା ଛୁଆ ପାଇଗଲି। ଆଉ କାଉ ଭାଇ, କାଉ ଭାଇ, ମତେ ଯୋଉ ସନ୍ଧାନ ଦେଲ ସେଥିପାଇଁ ତମକୁ ଧନ୍ୟବାଦ। ଠିକ ଅଛି, ଠିକ ଅଛି, ଆଜି ରାତିରେ ମୁଁ ସେ ଚାଷୀ ଘରକୁ ଯିବି। ଏବେଠାରୁ ତ ମୋ ପାଟିରୁ ଲାଳ ବୋହିଲାଣି। ସେଥିରୁ ମତେ ଟିକେ ମିଳିବ ତ? ଆରେ କାଉ ଭାଇ, ଏମିତି ଛାନିଆ ହଉଛ କାହିଁକି? ଆଗ ମୋ ପାଟିରେ ଟିକେ କୁକୁଡ଼ା ମାଂସ ବାଜୁ, ତାପରେ ତାପରେ ତମ କଥା ମୁଁ ଚିନ୍ତା କରିବି। କୁକୁଡ଼ା ତ ତା ଭାଡ଼ିରେ, ତମେ ଏଠି ମନେ ମନେ ଏତେ ଖୁସି କାଇଁ ହଉଛ? କାଲି ସକାଳେ କହିବି ମୂଷା ଭାଇ, ଏତେ ଖୁସି ମୁଁ କାହିଁକି ହଉଛି। ହଉ ହଉ ହଉ, ମୁଁ ଏଥର ଟିକେ ଆସୁଛି। ଓକେ ହୋ, ଓକେ ହୋ, ଓକେ ହୋ। ବୁଝିଲ, ବଡ଼ ଚିନ୍ତାରେ ପଡ଼ିଛି। କାଇଁ କାଇଁ, କଣ ହେଲା କି? କ'ଣ କରିବି କୁହ? ସବୁ ରାତିରେ ବଣରୁ ହରିଣ, ମଇଁଷି, ଭାଲୁ ଏସବୁ ପଶି ଆସି ଆମ ପାଚିଲା ଧାନକୁ ଖାଇ ଦଉଛନ୍ତି। ଦେଖୁଛି ଅଳ୍ପ ଦିନରେ ସବୁ ଫସଲ ଖାଇଦେବେ। ମୁଁ ତ ସବୁବେଳେ କହୁଛି ଫାସ ବସାଅ, ଫାସ ବସାଅ, ଫାସ ବସାଅ। ନାଇଁ, ତମେ ଠିକ କହୁଛ ଯେ, ହେଲେ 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 କଣ ହେଲା? ତୁମେ ତ ମୋ କଥା ଶୁଣୁନ। ଆଜି ରାତିରେ ଯାଇ କ୍ଷେତରେ ଫାସ ବସାଅ। ଯଦି ଗୋଟିଏ ହରିଣ ଫାସରେ ପଡ଼ିବ, ଆମର ସବୁ ଫସଲର କ୍ଷତି ଥରକରେ ଭରଣା ହୋଇଯିବ। ହଁ, ଠିକ କଥା, ଠିକ କଥା। ଗୋଟାଏ ଜନ୍ତୁ ଫାଶରେ ପଡ଼ିଲେ ଭୟରେ ଅନ୍ୟମାନେ ଆଉ ଆମ କ୍ଷେତକୁ ଆସିବେନି। ତା ଛଡ଼ା ଯଦି ହରିଣଟିଏ ପଡ଼ିଗଲା ନା, ତାହେଲେ ତ ଆମର ଭୋଜିଟିଏ ବି ହେଇଯିବ। ତାହେଲେ ଆଉ ଡେରି କାଇଁ କରୁଛ? ତମେ ଫାସ ଦୌଡ଼ି ନେଇ ଶୀଘ୍ର କ୍ଷେତ ପାଖକୁ ଯାଅ। ଏତେ ରାତିରେ ନାଇଁ, ବରଂ କାଲି ସକାଳୁ ସକାଳୁ ଯାଇ ଫାସ ବସେଇଦେବି। ହଉ, ତମେ ଗଲ, ଗଣ୍ଡା କ'ଣ ବଢ଼ାବଢ଼ି କରିବ। ହଉ, ଆସ। କହ କହ, ବଢ଼ିଆ ମୌକା, ବଢ଼ିଆ ମୌକା। ଅନେକ ଦିନ ପରେ ଏ ସୁଯୋଗ ମିଳିବ। ଏଠାକୁ ଆସି ପାଚିଲା ଧାନ ଖାଇବା ପାଇଁ ମୁଁ ହରିଣକୁ କହିବି। ପାଚିଲା ଧାନ କଥା ଶୁଣି ସେ ଖାଇବାକୁ ଆଗବର ହବ। ଯୋଉ ବାଟେ ଆସି କ୍ଷେତରେ ପଶିଲେ ସେ ଫାସରେ ପଡ଼ିବ, ମୁଁ ତାକୁ ସେଇ ବାଟେ ନେଇ ଆସିବି। ତାପରେ ତାପରେ ଚାଷୀ ହରିଣ ମାଂସ ଖାଇଲେ ମୁଁ ତ ତା ହାଡ଼ ଖାଇବି ନା। ଯାଉଛି, ଯାଉଛି, ହରିଣ ଭାଇ ପାଖକୁ ଯାଉଛି। ଏ ସୁସମ୍ବାଦଟା ତାକୁ ଦେଇଦେବି ଆଉ ତାକୁ ଏ ଫାସ ପାଖକୁ ନେଇ ଆସିବି। ଓକେ ହୋ, ଓକେ ହୋ, ଓକେ ହୋ। ଓକେ ହୋ, ଓକେ ହୋ, ଓକେ ହୋ। ଏ ବେଲୁଆ ଭାଇ, ପୁଣି ଏକା ଏକା, କଥା କଣ? ଆରେ ହରିଣ ଭାଇ, ମୁଁ ଏକା ଆସିବିନି ତ ଆଉ ମୋ ସାଙ୍ଗରେ କିଏ ଆସିବ? କାଉ ଭାଇ, ମୂଷା ଭାଇ, ତମ ପାଇଁ କେହି କେବେ ଭଲ କଥା ଭାବନ୍ତି? ଭାବିଲେ ମୁଁ ଭାବେ। ତମେ କେମିତି ଭଲରେ ଖାଇ ପିଇ ରହିବ, ମୁଁ ସବୁବେଳେ ଭାବୁଥାଏ। ଆସ ଯିବା। କିନ୍ତୁ କୁଆଡେ? ମୁଁ ଆଜି ତମ ପାଇଁ ପାଚିଲା ଧାନର ସନ୍ଧାନ କରି ଆସିଛି। ପେଟ ଭରି ଖାଇବ। ତମେ ଖାଇଲେ ମୋ ପେଟ ପୁରିଯିବ, କାରଣ ତମେ ହଉଛ ମୋର ବନ୍ଧୁ। ବିଲୁଆ ଭାଇ, ପାଚିଲା ଧାନ କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି। କିନ୍ତୁ କିନ୍ତୁ କେଉଁଠି? ମୋ ସାଙ୍ଗରେ ଆସ, ମୋ ସାଙ୍ଗରେ ଆସ, ମୁଁ ତମକୁ ସବୁ ଦେଖେଇଦେବି। ଆସ ଆସ। ଚାଲ ଚାଲ, ମୁଁ ତମ ପଛେ ପଛେ ଯାଉଛି। ଆସ ଆସ। ଓକେ ହଁ, ଓକେ ହଁ, ଓକେ ହଁ। ବିଲୁଆ ଭାଇ, ବିଲୁଆ ଭାଇ, ମତେ ବଞ୍ଚାଅ। ମୁଁ ପାଶରେ ପଡିଗଲି, ମତେ ବଞ୍ଚାଅ ବିଲୁଆ ଭାଇ। ଫାଶରେ ପଡିଗଲ, ହେଲେ ମୁଁ କଣ କରିପାରିବି? ତମେ ଦାନ୍ତରେ ଫାଶକୁ କାଟି ଦିଅ, ମତେ ଉଦ୍ଧାର କର, ନହେଲେ ମୁଁ ମରିଯିବି। ବିଲୁଆ ଭାଇ, ମତେ ବଞ୍ଚାଅ। ହରିଣ ଭାଇ, କିନ୍ତୁ ମୁଁ ତ ଆଜି ବ୍ରତ ରଖିଛି, ଆମିଷ ଖାଇବିନି। ଚମଡ଼ାରେ ତିଆରି ସେ ଫାଶ ଦଡ଼ିକୁ ମୋ ଦାନ୍ତରେ କେମିତି କାଟିବି କହିଲ? ମୋର ବ୍ରତ ନଷ୍ଟ ହେଇଯିବନି? ବିଲୁଆ ଭାଇ, ମୁଁ ବିପଦରେ ପଡିଛି। ତମର ବ୍ରତ ବଡ ନା ସାଙ୍ଗ ବଡ? ହରିଣ ଭାଇ, ତମେ ମୋ କଥା ଜମା ବୁଝୁନ। ତମେ ଯାହା କହୁଛ କୁହ ପଛେ, ମୁଁ କିନ୍ତୁ ପାରିବି ନାହିଁ। ତାହେଲେ ମୂଷା ଭାଇକୁ ଟିକେ ଖବର ଦିଅ। ଲାଭ ନାହିଁ, ଲାଭ ନାହିଁ, କାରଣ ସେ ଠୁକୁ ଠୁକୁ ହେଇ ଏତେ ବାଟରୁ ଆସି ଏଠି ପହଞ୍ଚିଲା ବେଳକୁ କାମ ବଢି ଯାଇଥିବ। ଚାଷୀ ତ ଏଇ ମାତ୍ର ଆସି ଏଠି ପହଞ୍ଚିଯିବ। ମୁଁ ତାହେଲେ କଣ କରିବି? ଏମିତି ପଡି ରହିବା ଛଡା ଆଉ କିଛି ଉପାୟ ନାହିଁ ହରିଣ ଭାଇ। ହଉ, ମୁଁ ତାହେଲେ ଏଇ ବୁଦା ଭିତରେ ଟିକେ ବିଶ୍ରାମ ନଉଛି, ତମେ ବି ବିଶ୍ରାମ ନିଅ। ଇଏ କଣ? ଏମିତି କେମିତି ହେଲା ହରିଣ ଭାଇ? କାଲି ରାତିରେ ବିଲୁଆ ଭାଇ ମତେ ଏଟାକୁ ସାଙ୍ଗରେ ଆଣିଲା, ଏଇ ପାଚିଲା ଧାନ କ୍ଷେତ ମତେ ଦେଖେଇ ଦେଲା, ତାପରେ କିନ୍ତୁ କିନ୍ତୁ ବିଲୁଆ ଭାଇ କାଇଁ? ମୁଁ ପରା ଏଇଠି ଅଛି କାଉ ଭାଇ, ଏଇଠି ଥାଇ ହରିଣ ଭାଇକୁ ଜଗି ରହିଛି। ଜଗି ରହିଲେ କଣ ସେ ଉଦ୍ଧାର ପାଇଯିବ? ତମେ ତ ଏ ଫାଶକୁ କାଟି ପାରିଥାନ୍ତ। ଓହୋ, ତମେ ବୁଝୁନ କାଉ ଭାଇ, ମୁଁ ଯଦି ଏ ଫାଶକୁ ମୋ ଦାନ୍ତରେ କାଟିଦେବି ତାହେଲେ ମୋ ବ୍ରତ ନଷ୍ଟ ହେଇଯିବ। ତମେ କି ପ୍ରକାର ସାଙ୍ଗ ମୁଁ ତ ବୁଝିପାରୁନି। ସାଙ୍ଗ ବଡ ନା ବ୍ରତ ବଡ? ମାଛ କଙ୍କଡା ଖିଆ ପ୍ରାଣୀ, ତମେ ପୁଣି ଏମିତି ବ୍ରତ ରଖିଲା ବେଲା? ମତେ ସେମିତି କହିବନି କାଉ ଭାଇ, ସେମିତି କହିବନି। ତାହେଲେ ତମେ ତମ ସାଙ୍ଗକୁ ବଞ୍ଚାଅ, ମତେ କାହିଁକି କହୁଛ? ହଁ ହଁ, ନିଶ୍ଚୟ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି। ହରିଣ ଭାଇ, ବିପଦ ବେଳେ ସାହସ ଏବଂ ଧୈର୍ଯ୍ୟ ଦରକାର। ତମେ ଆଦୌ ବିଚଳିତ ହୁଅ ନା। ବିଚଳିତ ହେବିନି କେମିତି? ଠିକ କଥା, ଠିକ କଥା। ବିଚଳିତ ହେଇ ଲାଭ କଣ କହିଲ? ତମର ତ ମୃତ୍ୟୁ ସୁନିଶ୍ଚିତ। ଆଉ ଅଳ୍ପ ସମୟ ପରେ ଚାଷୀ ଭାଇ ଆସି ଏଠି ପହଞ୍ଚିଯିବ, ହରିଣ ଭାଇର ଜୀବନ ଯିବ। ହରିଣ ଭାଇକୁ ମାରି ତାକୁ କାଟି କୁଟି ତା କଣ ମାଉସ ଆଉ ଏ ସୁନ୍ଦର ଚମଡ଼ାକୁ ସେ ମନ ଖୁସିରେ ନେଇଯିବ। ଅବଶ୍ୟ ହାଡ଼ ଗୁଡ଼ିକୁ ଏଠି ପକେଇ ଦେଇଯିବ ଯେ। ଚୁପ୍ କର, ଚୁପ୍ କର। ଆରେ ଆରେ ଆରେ, ମୋର କି ଦୋଷ? ମୋ ଉପରେ କାହିଁକି ରାଗୁଛ? ଓକେ ହଁ, ଓକେ ଓକେ ହଁ। ହରିଣ ଭାଇ, ମୁଁ ଅଳ୍ପ ସମୟ ଭିତରେ ତମ ପାଖକୁ ଫେରି ଆସିବି, ତମେ ଜମା ବ୍ୟସ୍ତ ହୁଅ ନା। ନା ନା, ଏ ଫାଶରୁ ମୁଁ ତମକୁ ଉଦ୍ଧାର କରିବି ହରିଣ ଭାଇ। ମୁଁ ମୁଁ ଆସୁଛି ହରିଣ ଭାଇ। ହଉ ହଉ, ମୁଁ ଆସୁଛି। ହଉ। ଆଜି କଣ ହେଇଛି, ତମ ମାନଙ୍କୁ ଦେଖା ନାହିଁ? ମୁଁ ଚାହିଁ ଚାହିଁ ଅସ୍ତବ୍ୟସ୍ତ ହେଇଗଲିଣି। ମୂଷା ଭାଇ, ମହା ବିପଦ। ମହା ବିପଦ? କଣ ହେଇଛି? ଆରେ, ସେ ଦୁଷ୍ଟ ବିଲୁଆର ଚକ୍ରାନ୍ତରେ ହରିଣ ଭାଇ ଆମର ଫାଶରେ ପଡି ଯାଇଛି। ଫାଶରେ ପଡିଛି? କୋଉଠି? ସେ ସବୁ କହିବାକୁ ବେଳ ନାହିଁ। ମୁଁ ତମକୁ ମୋ ଥଣ୍ଟରେ ଧରି ଉଡ଼ିଯିବି ହରିଣ ଭାଇ ପାଖକୁ। ତମେ ଆଦୌ ଭୟ କରିବ ନାହିଁ। ତା ନହେଲେ ତମେ ଚାଲି ଚାଲି ଯାଇ ସେଠାରେ ପହଞ୍ଚିଲା ବେଳକୁ ସବୁ ସରିଯାଇଥିବ। ଆମେ ଆଉ ହରିଣ ଭାଇକୁ ବଞ୍ଚେଇ ପାରିବା ନାହିଁ। ଠିକ ଅଛି, ମତେ ନେଇ ଜଲ୍ଦି ଚାଲ। ମୁଁ ପହଞ୍ଚିଗଲେ ସେ ଫାସ କାଟିବାକୁ ମତେ ଆଦୌ ସମୟ ଲାଗିବନି। ଚାଲ। ସର୍ବନାଶ, ଚାଷୀ ତ ଆସିଗଲାଣି, ତା ହାତରୁ ଛୁରୀ ପୁଣି ଠେଙ୍ଗା। ସିଏ ତ ହରିଣ ଭାଇକୁ ମାରିଦବ। କଣ କରିବି, କଣ କରିବି ଏବେ? ତାହେଲେ କଣ କରିବା କୁହ? ମୁଁ ତ ଫାସ କାଟୁ କାଟୁ ସେମାନେ ପହଞ୍ଚିଯିବେ। ଶୁଣ ମୂଷା ଭାଇ, ତମେ ଏଇ ବୁଦା ଭିତରେ ଲୁଚି ଯା। ମୁଁ ହରିଣ ଭାଇ ପାଖକୁ ଯାଉଛି। ମୁଁ କା କା କଲେ ତମେ ଶୀଘ୍ର ଯାଇ ସେ ଫାସକୁ କାଟିବ। ଯା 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 ଯା, ଲୁଚି ଯା ଲୁଚି ଯା। ହରିଣ ଭାଇ, ହରିଣ ଭାଇ, ଚାଷୀ ଆଉ ତା ସ୍ତ୍ରୀ ଆସିଗଲେଣି। କଣ କରିବି? ତମେ ମଲା ଭଳିଆ ଛଳନା କରି ଚୁପଚାପ ପଡି ରୁହ, ଆଖି ବନ୍ଦ କର। ମୁଁ ତମ ଆଖିକୁ ମିଛି ମିଛିକା ଖୁମ୍ପୁଥିବି। ଚାଷୀ ଭାବିବ ତମେ ମରିଯାଇଛ ବୋଲି। ସିଏ ଆଉ ପିଟି ପିଟି ମାରିବାକୁ ଚେଷ୍ଟା କରିବ ନାହିଁ। ଏ ଫାଶକୁ ସେ ନିଜେ ଖୋଲିଦବ। ଯଦି ନ ଖୋଲେ? ଓହୋ, ମୂଷା ଭାଇକୁ ମୁଁ ଏଠାକୁ ନେଇ ଆସିଛି। ମୁଁ ଇସାରା ଦେଲେ ସେ ଆସି ସାଙ୍ଗେ ସାଙ୍ଗେ କାଟିଦବ, ବୁଝିଲ? ଠିକ ଅଛି, ଭାଗ୍ୟରେ ଯାହା ଥିବ ସେଇଆ ହବ। ମୁଁ ମଲା ଭଳି ପଡି ରହୁଛି। ଦେଖ ଦେଖ ଦେଖ, ହରିଣ ଫାଶରେ ପଡିଛି। ଏଇଥର ଠିକ ମଜା ପାଇବ। ଦେଖିଲ, ମୋ କଥା ଠିକ ହେଲା ନା? ଏଇ ଦୁଷ୍ଟ ହରିଣ ଆମ ପାଚିଲା ଧାନକୁ ନିତି ଖାଉଥିଲା। ଆଉ ଆଜି ଆଜି ଆମେ ତା ସୁଆଦିଆ ମାଉଁସକୁ ତରକାରୀ କରି ଖାଇବା। ମୁଁ ଆଗ ତାକୁ ଦି ଚାରି ପହର ପିଟିକିରି ମୁଁ ରାଗ ଶାନ୍ତି କରେ। ନା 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 ନା, ସିଏ ତ ଫାଶରେ ପଡି ଛାଟି ପିଟି ହେଇ ଆପେ ମରିଯାଇଛି। ହଁ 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 ହଁ। ଇଏ ମଲା ଜନ୍ତୁଟାକୁ ପିଟି ଲାଭ କଣ? ହଁ, ଠିକ କଥା, ଠିକ କଥା। ସେ ଏମିତି ପଡ଼ିଥାଉ। ଚାଲ, ସେ ମୁଣ୍ଡରେ ଯୋଉ ଆଉ ଗୋଟେ ଫାସ ବସେଇଥିଲି ସେଇଟାକୁ ଦେଖିବା, କାଳେ ସେ ଫାସରେ ଆଉ କୋଉ ଜନ୍ତୁ ଜୁନ୍ତା ପଡ଼ିଥିବେ। ଚାଲ ଚାଲ। ହଉ, ଚାଲ ଚାଲ ଚାଲ। ମୂଷା ଭାଇ, ମୂଷା ଭାଇ, ସେ ଆଡକୁ ଜମା ଯାଅ ନା, ସେ ଆଡକୁ ଜମା ଯାଅ ନା। ସେ ଚାଷୀ ଯଦି ତମକୁ ଦେଖିବ ତମେ ବି ମରିବ। ସେ ଭାବିବ ତମେ ବି ତା ଧାନ ଖାଉଥିଲ। କିନ୍ତୁ ହରିଣ ଭାଇ ଫାଶରୁ ମୁକୁଳିବ କେମିତି? ସେ ମରୁ, ସେ ମରୁ, ତମର କଣ ଅଛି? ନିଜେ ବଞ୍ଚ। କାଉ ଭାଇ ଠିକ କହୁଥିଲା, ଏସବୁ ତାହେଲେ ତମର ଚକ୍ରାନ୍ତ। ହଁ, ତା ନହେଲେ ମୋ ପାଟିରେ ହରିଣ ହାଡ଼ ଖଣ୍ଡେ ବାଜିବ କେମିତି? ଓ, ତମେ ତାହେଲେ ଏମିତିକା ସାଙ୍ଗ। ହଁ ହଁ। ତମକୁ ସାଙ୍ଗ କରିବା ପାଇଁ ଯୋଉ ହରିଣ ଭାଇ ଆମକୁ ଏତେ ବୁଝାଉଥିଲା, ତମେ ତାରି ହାଡ଼ ଖାଇବା ପାଇଁ ଏମିତି ଚକ୍ରାନ୍ତ କରିପାରିଲ? ହଁ। ଠିକ ଅଛି, ମୁଁ ମଲେ ମରିବି, କିନ୍ତୁ ହରିଣ ଭାଇକୁ ଫାଶରୁ ଉଦ୍ଧାର କରିବି। ଶୁଣ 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 ମୂଷା ଭାଇ, ଶୁଣ, ମୋ କଥା ଟିକେ ଶୁଣ, ଶୁଣ ଶୁଣ। ଆରେ ଆ ଆ ପଳେଇଲା। କା କା କା। ମୂଷା ଭାଇ, ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛ ଏ ଫାଶକୁ କାଟ। ସେମାନେ ଫେରିବା ଭିତରେ ଯେମିତି ତମେ ତମ କାମ ଶେଷ କରିବ। ନିଶ୍ଚୟ କରିବି। ହଁ ହଁ, ହରିଣ ଭାଇ ଫାଶ କଟିଗଲେ ମୁଁ କା କା କରିବି, ତମେ ଉଠି ଦୌଡ଼ିବ। ମୁଁ ମୂଷା ଭାଇକୁ ଥଣ୍ଟରେ ଧରି ଉଡ଼ିଯିବି। ମୁଁ ସେ ଚାଷୀ ଆଉ ତା ସ୍ତ୍ରୀ ଉପରେ ନଜର ରଖୁଛି। ମୂଷା ଭାଇ, ଟିକେ ଶୀଘ୍ର କର, ଶୀଘ୍ର କର। ବୁଝିଲ, ଏ ଜନ୍ତୁମାନଙ୍କୁ ଆଉ ପାରି ହବନି। ଏପଟେ ସିନା ହରିଣଟା ଫାଶରେ ପଡି ମରିଗଲା, ହେଲେ ସେଠି ଫାଶରେ କେହି ଗୋଟାଏ ବି ପଡିନାହାନ୍ତି। ତମେ ଠିକ ଭାବରେ ଫାଶ ବସେଇ ନଥିବ, ନହେଲେ ପଡି ନଥାନ୍ତେ କାହିଁକି? ନାଇଁ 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 ନାଇଁ, ମୁଁ ଭଲ କି ଫାଶ ବସେଇଥିଲି ନା। ଆଜିକାଲି ଏଇ ପଶୁ ପକ୍ଷୀ ଗୁଡା ସବୁ ଚାଲାକ ହେଇଗଲେଣି। ହଁ, ତା ନୁହଁ ତ ଆଉ କଣ? କା କା କା। ଏ, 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 ଦୌଡ଼ି କଣ ପଳଉଛି, ଦୌଡ଼ି କଣ ପଳଉଛି? ଏ ଏ ଏ କଣ, ହରିଣଟା ଯେ ଦୌଡ଼ି ପଳଉଛି, ସେ ତ ମରି ଯାଇଥିଲା। ଆରେ ଆରେ, ସେ ଫାଶରୁ ବାହାରିଲା କେମିତି? ଏସବୁ କେମିତି ହେଲା? ଆରେ ଅନେଇଛ କଣ? ତା ପଛରେ ଦୌଡ଼। ହଁ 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 ହଁ। ଆଚ୍ଛା ପିଲାମାନେ, ଗପଟି କେମିତି ଲାଗିଲା? ବହୁତ ଭଲ ଲାଗିଲା। ବହୁତ ଖରାପ କଣ ଲାଗିଲା, କିଏ କହିବ? ଧୂର୍ତ୍ତ ବିଲୁଆର କୂଟ ଚକ୍ରାନ୍ତ, ତା ଖଳ ବୁଦ୍ଧି ଆଉ ଶଠ ବନ୍ଧୁତା ସବୁଠାରୁ ଖରାପ ଲାଗିଲା। ହଁ ଆଈ, ଠିକ କଥା। ଏ ଗପରୁ ତମେ କଣ ଶିଖିଲ? ଖଳମାନଙ୍କ ସହିତ ବନ୍ଧୁତା କରିବା ନାହିଁ। ଆଉ କଣ ଶିଖିଲ? ବିପଦ ବେଳେ ସାଙ୍ଗକୁ ସାହାଯ୍ୟ କରିବା। ବନ୍ଧୁତା ଆଳରେ ବେଇମାନି କଲେ ବିଲୁଆ ଭଳି ଦଣ୍ଡ ଭୋଗିବାକୁ ହୁଏ। ତାହେଲେ ବନ୍ଧୁକୁ କେମିତି ଚିହ୍ନିବ, ଏ ଗପରୁ ଜାଣିଲ ନା ନାଇଁ? ବନ୍ଧୁକୁ ଚିହ୍ନିବା ବିପଦ ବେଳେ। ହଉ ପିଲାମାନେ, ଆଜି ପାଇଁ ଗପ ତ ସରିଲା। ଏବେ କାହାଣୀ ପେଡ଼ି ବନ୍ଦ କରି ଉଠିବା। ମୋ କଥାଟି ଏତିକି। ଫୁଲ ଫୁଟେ କେତକୀ।